ଦେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ତଦାରଖ କମିଟି ରହିଥିଲା ସେ ତାର ନିଷ୍ପତ୍ତି ଶୁଣେଇ ସାରିଥିଲା ଯେ 14 ତାରିଖରେ ଇଏ ରତ୍ନଭଣ୍ଡାର ଖୋଲିବ ଏବଂ ପରିଚାଳନା କମିଟି ତା ଉପରେ ଯେତେବେଳେ ମୋହର ମାରିସାରିଛି ଶ୍ରୀମନ୍ଦିରର ସ୍ୱତଲିପି ନିଶ୍ଚିତ ଭାବରେ ଏ କଥା କହୁଛି ଯେ ପରିଚାଳନା କମିଟିର ମୋହର ଦରକାର ଏବଂ ପରିଚାଳନା କମିଟି ସ୍ୱତନ୍ତ୍ର ଭାବରେ ସୁପାରିଶ କରିବ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ତେବେ ଆଇନ ମନ୍ତ୍ରୀଙ୍କର ଯେଉଁ କଥା ସେ ସ୍ପଷ୍ଟ ହେଉଛି ଯେ 14 ତାରିଖରେ ନିଶ୍ଚିତ ଭାବରେ ଖୋଲିବ, କିନ୍ତୁ ୟା ପାଇଁକି ଅନେକ ଗୁଡ଼ିଏ ବିଧି ବ୍ୟବସ୍ଥା ରହିଛି ଏବଂ ସ୍ୱତନ୍ତ୍ର ଭାବରେ SOP ପ୍ରସ୍ତୁତ କରାଯାଇଛି ଏବଂ SOPରେ କିଛିଟା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା କମିଟି ଆଡ୍ କରିଛି। ଯେହେତୁ ନୀତିକାନ୍ତିର କଥା ଥାଏ, ନୀତିକାନ୍ତି କିଭଳି ଭାବରେ ବିଶୃଙ୍ଖଳିତ ହେବ ନାହିଁ ଅନେକ ଦିନର ଯେଉଁ ପ୍ରସେସ ରହିବ ରତ୍ନଭଣ୍ଡାର ମରାମତି ପାଇଁକି। ଦ୍ୱିତୀୟ କଥା ହେଲା ଷ୍ଟ୍ରଙ୍ଗ ରୁମ୍ କରିବାର ଆବଶ୍ୟକତା, କାହିଁକିନା ଯେଉଁ ଦୁର୍ମୂଲ୍ୟ ରତ୍ନଗୁଡ଼ିକ ଅଛି ତାକୁ ପ୍ରଥମେ ସୁରକ୍ଷିତ କରାଯିବ ଏବଂ ତାପରେ ସେଥିରେ ମରାମତି ହୋଇପାରିବ। ତେଣୁ ଯେମିତି ଭିତରୁ ଜିନିଷଗୁଡ଼ିକ ବାହାରୁ ଆସିବନି ସେହି ଭିତର କାଠ ନିକଟବର୍ତ୍ତୀ ଅଞ୍ଚଳରେ ହିଁ 3ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇପାରିବ, CCTV ଗୁଡ଼ିକ ରହିବ, 8ଟି ପ୍ରାୟ CCTV ରହିପାରିବ, ଯେମିତି ତାହାର ଗୋଟେ ଡକ୍ୟୁମେଣ୍ଟେସନ୍ ହୋଇପାରିବ। ଏବଂ ଆମେ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି ଶୁଣିଥିଲେ ଯେ ପର୍ମାନେଣ୍ଟ ଡିଜିଟାଲ ଡକ୍ୟୁମେଣ୍ଟେସନ୍ ହେବ ଏବଂ ସେହି ପର୍ମାନେଣ୍ଟ ଡିଜିଟାଲ ଡକ୍ୟୁମେଣ୍ଟେସନ୍କୁ ପରବର୍ତ୍ତୀ ଅବସ୍ଥାରେ ରେଫରେନ୍ସ ହିସାବରେ ମଧ୍ୟ ନିଆଯିବ। ତେବେ ଆମ ସହିତ ଅଛନ୍ତି ମଧୁସୂଦନ ପ୍ରତିହାରୀ ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ଆଲୋଚନା କରିବା। ଆଜ୍ଞା, ରତ୍ନଭଣ୍ଡାରକୁ ନେଇକି ଯେଉଁ ଥିଲା ଯେଉଁ ବିବାଦ ଥିଲା ବା ରତ୍ନଭଣ୍ଡାରକୁ ନେଇ ଯେଉଁ ଦାବି ଥିଲା ଗୋଟିଏ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆଇନ ମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ନିଶ୍ଚିତ ଭାବରେ 14 ତାରିଖରେ ଖୋଲିବାକୁ ନେଇକି ସ୍ପଷ୍ଟୋକ୍ତି ଦେଖାଯାଏ ନା, ସେମିତି କିଛି ଦେଖାଯାଇନି। ସରକାର ଯେତେବେଳେ ସ୍ଥିର କରିଛନ୍ତି ଆଉ ମହାପ୍ରଭୁଙ୍କ କୃପାରୁ ତା ମଧ୍ୟ ହେବ ବୋଲି ନିଶ୍ଚିନ୍ତ ଆଶା ଅଛି। 14 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବ ତାକୁ ଅନେକ ଗୁଡ଼ିଏ କଥା କୁହାଯାଉଛି ଯେ ଷ୍ଟ୍ରଙ୍ଗ ରୁମ୍ ହେଉ, CCTV ହେଉ ବା ସେଠି ନୀତିକାନ୍ତି କିଭଳି ଭାବରେ ପ୍ରଭାବିତ ନ ହେବ ଏସବୁ କଥାକୁ ନେଇକି ଏବଂ ରତ୍ନକୁ ସୁରକ୍ଷିତ କରାଯାଇପାରିବ, ରତ୍ନଭଣ୍ଡାର ମରାମତି କରାଯାଇପାରିବ। କାରଣ ଯେହେତୁ ଆମର ପ୍ରଥମ ଦିନ ଯେଉଁ ଖୋଲାଯିବ ସେଇଦିନ ତ ଆମର ରତ୍ନଭଣ୍ଡାର ବାହାରକୁ ଆସିବା ପାଇଁ ଆଗ ଦେଖାଦେଖି ହେବ ନା କେଉଁଠି ରହିବ, ସେସବୁ ସ୍ଥିର କରାଯାଇଛି। ତା ପାଖରେ ମାନେ ଯେତିକି ଜାଗା ଅଛି ସେ ରତ୍ନଭଣ୍ଡାର ଭିତର ଜିନିଷ ବାହାର ଜିନିଷ ପାଇଁ ସୁରକ୍ଷିତ ବୋଲି ଆମେ ମାନୁଛୁ। ବିବାହିତ ହିସାବରେ ଆପଣ ସ୍ୱାଗତ କରିବେ ଯେ 14 ତାରିଖରେ ରତ୍ନଭଣ୍ଡାର ଖୋଲୁ? ଦେଖନ୍ତୁ, ନିଶ୍ଚିତ ପକ୍ଷରେ ମୁଁ ସେବା ମହାପ୍ରଭୁଙ୍କର କୃପା କେତେ ବଳୁ ଏଇ ଚେଷ୍ଟା ଚାଲିଥିଲା କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇନଥିଲା। ବୋଧେ ମହାପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦରୁ ଏ ସରକାରଙ୍କ ଉପରେ ଆଶୀର୍ବାଦ ହୋଇଛି। ଏ ସରକାର ମଧ୍ୟ ଏକୁ କରିବା ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସର୍ବପ୍ରଥମେ ରତ୍ନଭଣ୍ଡାର ପ୍ରତିଶ୍ରୁତି ଆମର ଯେଉଁ ସରକାର ଦେଇଥିଲେ ଆଉ ସରକାର ମଧ୍ୟ ଯେଉଁ ଚାରିଦ୍ୱାର ଖୋଲିବା ପ୍ରତିଶ୍ରୁତି ଦେଇଥିଲେ ତା ମଧ୍ୟ ପ୍ରଥମେ ସେ ପାଳନ କରିଛନ୍ତି। ଆଉ ତାପରେ ମଧ୍ୟ ଏକ ମାସ ହୋଇନି କିନ୍ତୁ ରତ୍ନଭଣ୍ଡାର ସମସ୍ତ କମିଟି କରି ଖୋଲିବା ପାଇଁ ଆମର ତାରିଖ ସ୍ଥିର କରିଛନ୍ତି। ସେଥିପାଇଁ ମହାପ୍ରଭୁ ସରକାରଙ୍କୁ ସହାୟ ହୁଅନ୍ତୁ, ଏ ସରକାରକୁ ସଦାବେଳେ ଆଶୀର୍ବାଦ ରଖିଥାନ୍ତୁ। ଏ ସରକାର ମହାପ୍ରଭୁଙ୍କ ନୀତି କାନ୍ତି ମନ୍ଦିର ଏବଂ ପରିଚାଳନାରେ ସଦାବେଳେ ସକ୍ଷମ ରହୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।